ଆଜିର ସମାଜରେ ଅନେକ ଯୁବକ ନିଶାଗ୍ରସ୍ତ ହୋଇ ପଥଭ୍ରଷ୍ଟ ହେଉଥିବାର ଦେଖିବାକୁ ମିଳିଛି। ଖୁବ୍ କମ୍ ଯୁବକ ଅଛନ୍ତି ଯେଉଁମାନେ ନିଜର ନିଷ୍ଠା ବଳରେ ସମାଜରେ ନିଜକୁ ବଳିଷ୍ଠ ଭାବେ ଗଢ଼ି ତୋଳିବାରେ ସକ୍ଷମ ହୋଇପାରିଛନ୍ତି। ସେଭଳି ଜଣେ ନିଷ୍ଠାବାନ ଯୁବକଙ୍କ ବିଷୟରେ ଆଜି ଆସନ୍ତୁ ଜାଣିବା। ବଲାଙ୍ଗୀର ସହରର ରାଧାରାଣୀପଡ଼ା ନିବାସୀ ଶୁଭମ ଦର୍ଜୀ ଜଣେ ଏଭଳି ଯୁବକ ଯିଏ ଉଦ୍ୟୋଗ କ୍ଷେତ୍ରରେ ନିଜକୁ ସଫଳତାର ସହ ଗଢ଼ି ତୋଳିବାରେ ସାମର୍ଥ୍ୟ ପ୍ରତିପାଦନ କରିପାରିଛନ୍ତି। ବାପାଙ୍କ ଏକ କିରାନା ଦୋକାନ ରହିଥିଲା। ଶୁଭମ ପାଠପଢ଼ା ସାରିବା ପରେ ବ୍ୟବସାୟ ପ୍ରତି ମନ ବଳାଇ ନିଜେ ଏକ ଅତ୍ୟାଧୁନିକ ଜିମ୍ ସେଣ୍ଟର ବିଙ୍ଗ ଷ୍ଟ୍ରଙ୍ଗ ଫିଟନେସ୍ କ୍ଲବ ଖୋଲି ଜିମ୍ ଟ୍ରେନିଂ ଦେବା ଆରମ୍ଭ କରି ସାରା ପଶ୍ଚିମ ଓଡ଼ିଶାରେ ବେଶ ସଫଳତା ପାଇଲେ। ଏହାପରେ ପରେ ତାଙ୍କ ବ୍ୟବସାୟ ବଢ଼ିବାରେ ଲାଗିଲା। ଏକ ଅତ୍ୟାଧୁନିକ ସ୍କାଏଲଞ୍ଚ କାଫେ ପ୍ରତିଷ୍ଠା କରି ସେଥିରେ ବି ସେ ଖାଲି ବଲାଙ୍ଗୀର ଜିଲ୍ଲାରେ ନୁହେଁ ସାରା ପଶ୍ଚିମ ଓଡ଼ିଶାରେ ବେଶ ଲାଭବାନ ହୋଇପାରିବା ସହ ଚର୍ଚ୍ଚାରେ ରହିଛନ୍ତି। ପୁଣି ଆଉ ଏକ ପାଦ ଆଗକୁ ଯାଇ ସେ ଆରମ୍ଭ କରିଛନ୍ତି ସାଇ ଡେଭଲପର୍ସ। ତେବେ ଆସନ୍ତୁ ସେହି ଯୁବ ଉଦ୍ୟୋଗୀ ଶୁଭମଙ୍କୁ ଭେଟିବା ସହ ତାଙ୍କ ବିଷୟରେ ଅନେକ କଥା ଜାଣିବା। ମୋ ନାଁ ଶୁଭମ କୁମାର ଦର୍ଜୀ, ମୋର ବାପାର ନାଁ ସତ୍ୟନାରାୟଣ ଦର୍ଜୀ, ମୁଁ ରାଧାରାଣୀପଡ଼ା ବଲାଙ୍ଗୀରର। ଫାର୍ଷ୍ଟ ଅଫ୍ ଅଲ୍ କହିବି ଲୋକଙ୍କର ଆଶୀର୍ବାଦ ବ୍ଲେସିଂରୁ ମୁଁ ଆଗକୁ ବଢ଼ିଛି। ମୋ ଜର୍ଣ୍ଣି ବହୁତ ଡିଫିକଲ୍ଟ ଥିଲା। ମୁଁ ଛୋଟବେଳରୁ ଆମେ ବିଜନେସ୍ ପରିବାରକୁ ବିଲଙ୍ଗ୍ସ କରେ। ଆମର ଗୋଟେ ଛୋଟ ଗ୍ରୋସରୀ ଷ୍ଟୋର୍ ଥିଲା ରାଧାରାଣୀପଡ଼ାରେ, ଏବେ ବି ଅଛି। ଆଉ ଆମେ ବହୁତ ଷ୍ଟ୍ରଗଲିଂ କରୁଛୁ ଆଗରୁ ଗ୍ରୋସରୀ ଷ୍ଟୋର୍ରେ। ଆମେ ବହୁତ ମେହନତ, ମୋ ବାପା ବହୁତ ମେହନତ କରିଛନ୍ତି ସେଥିରୁ। ମୁଁ ବିଜନେସ୍ ଛୋଟବେଳୁ ଦେଖୁଛି ବିଜନେସ୍ କେମିତି କରନ୍ତି କ'ଣ ନାହିଁ। ମୁଁ ବହୁତ ମୋଟ ଥିଲା ଯେ ମୁଁ କିଛି ବଡ଼ ବିଜନେସ୍ମ୍ୟାନ୍ ହେବି। ସବୁବେଳେ ମୁଁ ରତନ ଟାଟା, ବିଲ୍ସ ଗେଟ୍ସ ସବୁବେଳେ ତାଙ୍କୁ ବହୁତ ମୋଟିଭେଟ୍ ହେଇଛି। ତାଙ୍କର ଭିଡ଼ିଓ ଦେଖେ ୟୁଟ୍ୟୁବ୍ରେ, ଗୁଡ଼ାଏ ସକ୍ସେସଫୁଲ୍ ବିଜନେସ୍ମ୍ୟାନ୍ ମୁଁ ଷ୍ଟୋରିଜ୍ ପଢ଼ିଛି, ଇନ୍ସପାଇରେସନ୍ ହେଇଛି। ସେଟାକୁ ମୁଁ ମୋଟ ନେଇକି ମୋ ଲାଇଫ୍ରେ କିଛି କରିବାର ଇଚ୍ଛା ଥିଲା, ଯେଉଁଟାକି ଲୋକର ବ୍ଲେସିଂ ଆଉ ପବ୍ଲିକ୍ ବ୍ଲେସିଂ ଆଉ ପ୍ୟାରେଣ୍ଟସ୍ର ବ୍ଲେସିଂରୁ ମୁଁ ଆଜି କିଛି ପାଇଛି। ଆଉ ବହୁତ ବଡ଼ ଗୋଲ୍ ଅଛି, ମୁଁ ଆଗକୁ ବଢ଼ିବା ପାଇଁ ବହୁତ ଇଚ୍ଛା ଆଉ ବହୁତ ମେହନତ ଚାଲିଛି, ଏବେ ବି କରୁଛି ଆଉ ଆଗକୁ ବହୁତ ସିଓର ବଢ଼ିବି। ବହୁତ ଇଣ୍ଟରେଷ୍ଟିଂ ଜର୍ଣ୍ଣି ଏ, ମାନେ କ'ଣ କହିବି, ଲାଇଫ୍ର ଗୋଟେ ବେଷ୍ଟ ମୋମେଣ୍ଟ। ମୋତେ ମୋ ଡ୍ରିମ୍କୁ ମୁଁ ପୁରା କରିଛି ବିଜନେସ୍, ମୋ ପାଇଁ ବିଜନେସ୍ ମୋର ଗୋଟେ ଲାଇଫ୍ ଡ୍ରିମ୍। ମୁଁ ଏନ୍ଜୟ କରିକି ବିଜନେସ୍ କରୁଛି। ମୋ ଯେଉଁଟା ମୋ ସଉକ ଥିଲା, ମୋ ଡ୍ରିମ୍ ଥିଲା, ସେ ସବୁକୁ ମୁଁ ଗୋଟେ ଡିଗ୍ରୀ ଇମ୍ପ୍ଲିମେଣ୍ଟ କଲି। ଆଉ ତେବେ ମୁଁ ଆଜି କିଛି କିଛି ଷ୍ଟେପ୍, ଯେମିତି ସିଡ଼ି ଚଢ଼ିବା ପାଇଁ ଗୋଟେ ଗୋଟେ ଷ୍ଟେପ୍ ଚଢ଼ନ୍ତି ଲୋକ, ସେ ଷ୍ଟେପ୍ ଯେତେ ଷ୍ଟେପ୍ ଚଢ଼ିବେ ସେତେ ଆଗକୁ ଫୋକସ୍ ଜଣାପଡ଼େ। ଆଉ ଆଗକୁ ଗୋଟେ ଷ୍ଟେପ୍ ପହଞ୍ଚିଲା ପରେ ଫେର୍ ଆଗକୁ ଯିବା ଇଚ୍ଛା ଲାଗେ, ଫେର୍ ଚଢ଼ି ଚଢ଼ି ଆଜି ଗୋଟେ ଲେଭେଲ୍କୁ ପହଞ୍ଚିଛି। ଆଉ ଜର୍ଣ୍ଣି ବହୁତ ଲମ୍ବା ଅଛି ଆଉ ମୁଁ ସବୁ ସକ୍ସେସ୍ କରିବି। ମୋ ଜର୍ଣ୍ଣି ଭିତରେ ମୁଁ ସ୍କାଏ ଲଞ୍ଚ ଏଫ୍ଏ କରିଛି, ବିଙ୍ଗ ଷ୍ଟ୍ରଙ୍ଗ ଜିମ୍ କରିଛି, ଆଉ ମୋ କନଷ୍ଟ୍ରକ୍ସନ୍ କମ୍ପାନୀ ଗୋଟେ ଅଛି ଆମର, ଆଉ ମୁଁ ଲ୍ୟାଣ୍ଡ ଡେଭଲପିଂ ପ୍ରୋଜେକ୍ଟ କରେ। ତ ଗୁଡ଼ାଏ ବିଜନେସ୍ ଚାଲିଛି ଆଉ ସବୁକୁ ମୁଁ ବେଷ୍ଟରୁ ବେଷ୍ଟ କରିକି ଦିଏ, ଲୋକକୁ ସର୍ଭିସ୍ ବେଷ୍ଟ ମିଳେ ଆଉ ସବୁଥିରୁ ଲୋକର କିଛି ନୂଆ ଦେବା, କିଛି ଏକ୍ସଟ୍ରା ଦେବାର ସବୁବେଳେ ମୋ ମୋଟିଭ୍ ରୁହେ। ଲୋକ ବହୁତ ଗୁଡ଼ାଏ ବେନିଫିଟ୍ ପାଇଛନ୍ତି ମୋ ଦ୍ୱାରା। ମୁଁ ବହୁତ ଲୋକ କିଛି ଯେତେ ଦରକାର ତାଙ୍କୁ କିଛି ଏକ୍ସଟ୍ରା ଦିଏ। ତ ସର୍ଭିସେସ୍ ହେଇଗଲା ଲୋକ, ଯେମିତି ଜିମ୍ରୁ ମୁଁ ଲୋକକୁ ବଲାଙ୍ଗୀର, ଗୋଟେ ମୋଟୋ ଅଛି ମୋର ଜିମ୍ ତରଫରୁ ମିଶନ୍ ଫିଟ୍ ବଲାଙ୍ଗୀର, ସେଇ ମୋଟୋକୁ ଧରିକି ମୁଁ ଜିମ୍ କଲି ବଲାଙ୍ଗୀର ଲୋକକୁ ପବ୍ଲିକ୍କୁ ଫିଟ୍ କରିବା ପାଇଁ। ମୁଁ ବହୁତ ଗୁଡ଼ାଏ ଇକ୍ୟୁପମେଣ୍ଟ ଆଣିଛି ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେଭେଲ୍ର ଇକ୍ୟୁପମେଣ୍ଟ, ଯେଉଁଟାକି ମୁଁ ଦେଶ ବିଦେଶ ବୁଲିକି ଭ୍ରମଣ କରିକି ନୂଆ ନୂଆ ରିସର୍ଚ୍ଚ କରିକି ଜିମ୍ ସେଟଅପ୍ କରିଛି। ଏଥିରେ ବେଷ୍ଟ ଇକ୍ୟୁପମେଣ୍ଟ ଆଉ ଲେଟେଷ୍ଟ ଟେକ୍ନୋଲୋଜି ଆଣିକି ରଖିଲି, ଲୋକ ବେଷ୍ଟ ରେଟ୍ରେ ଦେଲି, ଲୋକ ଆସିକି ସେଠୁ ବେନିଫିଟ୍ ନେଇଛନ୍ତି। ଆଉ ମୋ ମୋଟୋ ଥିଲା ଲୋକ ଫିଟ୍ ହେବେ, ସେଇଟା ହେଇଛନ୍ତି। ଆଉ ତା ସାଙ୍ଗରେ ମୁଁ କେଫେ କଲି, ମୋ ଆଉଟର୍ ଡ୍ରିମ୍ ଥିଲା କେଫେ କରିବାର ଥିଲା, ଆଉ ସେ କେଫେ କଲି। କେଫେ ବି କିଛି ନୂଆ କରିବାର ଥିଲା, ସ୍କାଏ ଲଞ୍ଚ କଲି, ଯେଉଁଟା ରୁପ୍ ଟପ୍ କେଫେ ୱେଷ୍ଟର୍ଣ୍ଣ ଓଡ଼ିଶା ନଥିଲା, ତ ଫାଷ୍ଟ କଲି ଆଉ ସେଇଟା ସକ୍ସେସଫୁଲ୍ ରହିଲା। ବିକଜ୍ ସେଥିରୁ ଖାନା ଆମ୍ବିଏନ୍ସ କିଛି ନୂଆ ଆଉ ସବୁଠୁ ବେଷ୍ଟ ଥିଲା। ଆମ ସମାଜସେବୀ ବି ମୁଁ ସମାଜରେ ବହୁତ କିଛି କରିବା ଚାହେଁ, କରୁଛି ବି। ମୁଁ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ରେ ବି ଅଛି, ସେଥିରେ ଆମେ ଲୋକଗୁଡ଼ିକ ବହୁତ ସାହାଯ୍ୟ କରୁ। ତା ବାହାରେ ମୁଁ ଜେସିଆଇରେ ଅଛି, ଜୁନିୟର ଚେମ୍ବର ଅଫ୍ ଇଣ୍ଟରନ୍ୟାସନାଲ୍ ଯେଉଁ କମିଟି, ଯେଉଁଟାକି ନନ୍ ପ୍ରଫିଟେବୁଲ୍ ସଂସ୍ଥା, ସେଥିରେ ମୁଁ ବିଜନେସ୍ ହେଡ଼୍ ଅଛି ବଲାଙ୍ଗୀରରେ। ଆଉ ରୋଟାରୀ ସଂସ୍ଥାରେ ଅଛି, ରୋଟାରୀ ଯେଉଁ ଗୋଟେ କମିଟି ଗୋଟେ, ସେଥିରେ ବି ଅଛି ମୁଁ। ଆଉ ଆମେ ସେଥିରେ ସୋସିଆଲ୍ ଆକ୍ଟିଭିଟି କରୁ, ରକ୍ତଦାନ ଶିବିର କରୁ,
ଏମିତି ବହୁତ ଆକ୍ଟିଭିଟି କରୁ ଯେଉଁଟାକି ବନାଇଲେ ଭଲ ଉନ୍ନତି ଜିନିଷ, ଲୋକର ଅସୁବିଧା ଦେଖି ଆମେ ହେଲ୍ପ କରୁ। ଯୁବପିଢ଼ିକୁ ମୁଁ କହିବି କି ଆମେ ସମୟ ବହୁତ ମୂଲ୍ୟବାନ ଆଉ ସୁବଲବାନ ବି, ଆମେ ସବୁବେଳେ ସମୟକୁ ସଦୁପଯୋଗ କରିବା। କାହିଁକି କି ଆଜି ସମୟରେ ପିଲାମାନେ ନିଶାଦ୍ରବ୍ୟ ନେଉଛନ୍ତି, ଅନେସେରୀ ସମୟ ବାଇକ୍ ବୁଲିକି ସମୟ ବରବାଦ ହେଇଗଲା, ଆଉ ସେ ପିଲାମାନେ ସୋସିଆଲ ମିଡ଼ିଆରୁ ଆକ୍ଟିଭ ହେଇକି ଇନଷ୍ଟା ଫେସବୁକ୍ ହେଇକି ନିଜ ସମୟଟାକୁ ବରବାଦ କରିଛନ୍ତି। ତ ମୁଁ ଚାହିଁବି କି ସେମାନେ ସେହି ସମୟକୁ ଠିକ୍ ଜାଗାରେ ଉପଯୋଗ କରିକି ତାଙ୍କର ସେହି ଏଜ୍ରେ ସେହି ଡିସିସନ୍ ନେଇକି ସେହି ଉପଯୋଗ କରିକି ପାଠ ପଢ଼ିକି ବିଜନେସ୍ ୟା ଜବ୍ କରିକି ତାଙ୍କର ଲାଇଫ୍କୁ ବେହତରିନ୍ କରନ୍ତୁ, ତାଙ୍କର ପରିବାରକୁ ଧ୍ୟାନ ଦିଅନ୍ତୁ, ଆଉ ବଲାଙ୍ଗୀର ଆଉ ନିଜ ସମାଜ ପାଇଁ କିଛି ଭଲ କରନ୍ତୁ। ଏବେ ଶୁଭମଙ୍କ ମୁହଁରୁ ତାଙ୍କ ସଫଳତା ବିଷୟରେ ଶୁଣିଲେ ତ ଅନେକ କଥା। ଏବେ ଆସନ୍ତୁ ଶୁଭମଙ୍କ ଜିମ୍ ଓ କାଫିକୁ ଆସୁଥିବା ଗ୍ରାହକ କ'ଣ କହୁଛନ୍ତି ଶୁଣିବା। मेरा नाम सार्थक है और मैं बिंगस्ट्रॉन्ग फिटनेस क्लब का कोच हूँ। मैं इस बारे में ये बोलना चाहूँगा कि सर देखिए, जिम बहुत सारे हैं, सर्विसेज सब देते हैं, पर हम सबसे बेस्ट इसलिए हैं क्योंकि हमारे पास सबसे अच्छा सर्विस हम प्रोवाइड करते हैं। और जो बात रहा जो जिम के ऑनर है शुभम सर का, वो एक मतलब इंस्पिरेशन लेके चले पूरे बलांगीर को, जिन्होंने उन्होंने एक अपना मोटो बनाया मिशन टू फिट बलांगीर, उसके रास्ते में हम सब चल रहे हैं। तो हम ये सोच रहे हैं कि आने वाले सालों में हम ये चीज़ को बहुत अच्छे तरीके से पूरे बलांगीर में जितने उनके वासी हैं यहाँ पे जो जो रह रहे हैं उनको इस चीज़ का अवेयरनेस करा पाएंगे। मेरा नाम सिद्धांत अग्रवाल, बलांगीर। तो मैं प्रोफेशन डाइटिशियन थे, मतलब बॉडी बिल्डिंग में मोर प्रोफेशनल हिसाब से करती जे जिम इक्विपमेंट्स मैंने बहुत इम्प्रूवड अच्छे एज कम्पेयर टू अदर जिम। इन एम्बियंस है वाला कि लाइटनिंग और कोचेस मैंने भी बहुत एक्सपीरियंस अच्छा। और तब शुभम दास से बहुत क्लोज रिलेशन हो, जिम ओनर से बहुत फ्रेंडली एनवायरमेंट अच्छे। इन्हें परिचय है शांतनु सौर पूजारी और मैं बलांगीर क्लब। ठीक है, बीइंग स्ट्रॉन्ग फिटनेस क्लब है बलांगीर नंबर वन जिम मुझा कहीपरि कहीं जगार एम्बिएंसटा बहुत भल लगे मत आगार सिचुएसन भी बहुत हेल्दी अच्छे। और जिते जगार गुड़ा जिम अच्छे बहुत भिड़भाड़ था मैंने बहुत स्पेस नहीं मिले वर्कआउट करवा लगे, और ये जगार इक्विपमेंट वगैरह भी बहुत भल अच्छे। तो से हिसाब से कहम ये जगार नंबर वन जिम है बीइंग स्ट्रॉन्ग। ମାଇସେଲ୍ଫ ମିକି ଆଉ ମୁଁ ବଲାଙ୍ଗୀର ଅଛି। ଆକ୍ଚୁଆଲି ଏଇଟା ବୋଲେ ରୁଫ୍ଟପ୍ ଯେନ୍ ଅଛି ବହୁତ ଭଲ ଲାଗେ, ଏଇଟା ବଲାଙ୍ଗୀରରେ ପହଲା ଆସିଛି ରୁଫ୍ଟପ୍, ଯେନ୍ଟାକି ଭଲ ଲାଗ୍ଲା, ବହୁତ ଭଲ ଲାଗ୍ଲା। ଆଉ ଖାନା ତ ବେଷ୍ଟ ଏକା ଅଛି ନା, ତ ରେଟିଂ ଫୁଲ୍ ଆଗକୁ ଖାଇକି। ମୁଁ ହେଲି ଡକ୍ଟର ସୁରଜ କୁମାର ଭୋଇ, ବଲାଙ୍ଗୀର ମେଡ଼ିକାଲ କଲେଜ ଅଛେ। ଆଉ ଆଜି ଆମେ ଷ୍ଟାଇଲେନ୍ସକେ ଖାଇବାରେ ଆସିଥିଲୁ, ଆଉ ଏନ ଖାଇବା ପିନା ବହୁତ ବଢ଼ିଆ ଅଛେ, ବହୁତ ବଢ଼ିଆ ଲାଗ୍ଲା। ଟମ୍ ୟୁମ୍ ସୁପ୍ଟା ଭଲ ଲାଗ୍ଲା, ଆଉ ଚିକେନ୍ ହନି ବି ଭଲ ଲାଗ୍ଲା। ବଲାଙ୍ଗୀରରୁ ଶମ୍ଭୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।